13 ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତ ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। 13 ତାରିଖ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ, ଆଗାମୀ 5 ଦିନ ଯାଏ ରାଜ୍ୟରେ ହାଲୁକା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ଓ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ଉଚ୍ଚତାପନ ଦିଆଯାଇଛି। ଆଜିଠାରୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକାର ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି, ଫଳରେ ରାଜ୍ୟରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ହାଲୁକାର ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ଯାଏ ରାଜ୍ୟରେ କିଛି ସ୍ଥାନରେ ହାଲୁକାର ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆଗାମୀ 24 ଘଣ୍ଟା ଯାଏ ହାଲୁକାର ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ସତର୍କ ରହିବା ପାଇଁ ପରାମର୍ଶ ଜାରି ହୋଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କାହାକୁ ମିଳିବ ମାଗଣା ରାସନ, ଆସିଲା ଗାଇଡ୍ଲାଇନ୍। ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କେନ୍ଦ୍ର ସରକାର ବିଭିନ୍ନ ଗରିବ କଲ୍ୟାଣ ଯୋଜନା ପ୍ରଚଳିତ କରିଛନ୍ତି, ଯାହାଦ୍ୱାରା ଗରିବ ଲୋକ ଉପକୃତ ହୋଇପାରୁଛନ୍ତି। ସେହି ଗରିବ କଲ୍ୟାଣ ଯୋଜନାର ଫାଇଦା ଉଠାଉଛନ୍ତି ଲକ୍ଷ ଲକ୍ଷ ଲୋକେ। ଏହି ଯୋଜନା ମାଧ୍ୟମରେ ରହିଛି ମାଗଣା ରାସନ। ମାଗଣା ରାସନ ଯୋଜନାରେ ଲୋକଙ୍କୁ ଚାଉଳ, ଡାଲି, ଚିନି, ଗହମ ଭଳି ବିଭିନ୍ନ ପ୍ରକାର ରାସନ ମାଗଣା ପ୍ରଦାନ କରାଯାଉଛି। କିନ୍ତୁ ନିକଟରେ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ତେବେ ଆପଣ ମଧ୍ୟ ସଚେତନ ହୋଇଯାଆନ୍ତୁ। ଅଯୋଗ୍ୟତା ସତ୍ତ୍ୱେ ମାଗଣା ରାସନ ଫାଇଦା ଉଠାଉଥିଲେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି, କାରଣ କିଛିଦିନ ତଳେ କେନ୍ଦ୍ର ସରକାର ଏଥିପାଇଁ ଏକ ଗାଇଡ୍ଲାଇନ୍ ପ୍ରଚଳନ କରିଥିଲେ, ଯାହାଦ୍ୱାରା ସେମାନଙ୍କର ରାସନ କାର୍ଡ଼ ସରେଣ୍ଡର କରିବା ନିର୍ଦ୍ଦେଶ ଦିଆଯାଇଥିଲା, ଯାହାର ଶେଷ ତାରିଖ ମଧ୍ୟ ସରିଯାଇଛି। ସଠିକ୍ ହିତାଧିକାରୀ ହୋଇନଥିଲେ ଜରିମାନା ମଧ୍ୟ ଭରିବାକୁ ପଡ଼ିପାରେ। ତେବେ ମନେ ରଖିବା ଉଚିତ ଯେ ସରକାରୀ କର୍ମଚାରୀ ମାଗଣା ରାସନ ପାଇବା ପାଇଁ ଅଯୋଗ୍ୟ ଅଟନ୍ତି। ଏହା ବ୍ୟତୀତ ଆୟକରଦାତା, 5 ଏକରରୁ ଅଧିକ ଜମି ଥିବା ମାଲିକ, ଚାରିଚକିଆ ଜାଣିଥିବା ଯାହାର ଏବଂ ପକ୍କା ଘର ମାଲିକଙ୍କୁ ଅଯୋଗ୍ୟ ଘୋଷିତ କରାଯାଇଛି। ଗରିବ ଲୋକ ପାଇଁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଦୀର୍ଘ ସମୟରୁ କେନ୍ଦ୍ର ଏବଂ ରାଜ୍ୟ ସରକାର କ୍ରମାଗତ ଭାବରେ ରାସନ କାର୍ଡ଼ ଜରିଆରେ ମାଗଣା ରାସନ ଯୋଗାଇ ଆସୁଛନ୍ତି। ଚାଲ ଲେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଶ୍ରମିକଙ୍କୁ ମହାନ ସରକାରଙ୍କ ବଡ଼ ଭେଟି, ବଢ଼ିଲା ସର୍ବନିମ୍ନ ମଜୁରୀ, ମିଳିବ ଏତିକି ଟଙ୍କା। ଚାଲନ୍ତୁ ନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଶ୍ରମିକଙ୍କ ମଜୁରୀ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତିକୁଶଳୀ ବର୍ଗର ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ସର୍ବନିମ୍ନ ମଜୁରୀ ହେଲା 450 ଟଙ୍କା। କାଲି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟ୍ ବସିସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। 5 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ମୋହନ ସରକାରଙ୍କ ଏହି ଦ୍ୱିତୀୟ କ୍ୟାବିନେଟ୍ ଶପଥ ଗ୍ରହଣ ସମାରୋହ ଦିନ ପ୍ରଥମ କ୍ୟାବିନେଟ୍ରେ 4 ପ୍ରସ୍ତାବକୁ ଅନୁମୋଦନ ମିଳିଥିଲା। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ସବୁଠାରୁ ବଡ଼ କଥା ହେଉଛି ସର୍ବନିମ୍ନ ମଜୁରୀ ସଂଶୋଧନ ପ୍ରସ୍ତାବ ଉପରେ ମୋହର ବାଜିଛି। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଛି। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି ହୋଇଥିବା ବେଳେ କୁଶଳୀ ଶ୍ରମିକଙ୍କ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ 502 ଟଙ୍କାରୁ 602 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ କିସାନ ଯୋଜନାରୁ ବଞ୍ଚିତ ଯୋଗ୍ୟ ଚାଷୀଙ୍କୁ ସାମିଲ କରାଯିବ। ରାଜ୍ୟର ସମସ୍ତ କୃଷକ ପରିବାରକୁ ବିବେଚନା କରାଯିବ, ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରାଯିବ। ମଧ୍ୟ, ବୃହତ ଓ ସହରାଞ୍ଚଳ କୃଷକକୁ ବାଦ ପଡ଼ିଥିଲେ ସେମାନଙ୍କୁ ସାମିଲ କରାଯିବ। 500,000-600,000 ଚାଷୀ ବଞ୍ଚିତ ଥିଲେ ସମସ୍ତଙ୍କୁ ସାମିଲ କରାଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏହି ଦିନ କୃଷକଙ୍କ ଖାତାକୁ ଆସିବ ପିଏମ୍ କିସାନର 2,000 ଟଙ୍କା। ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଦେଶର କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ମାଧ୍ୟମରେ ଉପକୃତ ହେଉଛନ୍ତି। ବର୍ତ୍ତମାନ 18 କିସ୍ତିର ପର୍ଯ୍ୟାୟ, କିନ୍ତୁ ଆପଣ ଜାଣନ୍ତି କି କିସ୍ତି ପାଇବା ପାଇଁ ଆପଣଙ୍କୁ କିଛି କାମ କରିବାକୁ ମଧ୍ୟ ପଡ଼ିବ। ଆସନ୍ତୁ ଜାଣିବା ଏହି କାର୍ଯ୍ୟଗୁଡ଼ିକ କ'ଣ ଆଉ କେବେ 18 କିସ୍ତି ଜାରି ହେବ। 2024 ଜୁନ୍ 18 ତାରିଖରେ 9 କୋଟିରୁ ଅଧିକ ଯୋଗ୍ୟ କୃଷକ 17 କିସ୍ତିର ଲାଭ ପାଇସାରିଛନ୍ତି। ଏହି ଟଙ୍କା DBT ମାଧ୍ୟମରେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ହସ୍ତାନ୍ତର କରାଯାଇଥିଲା। ଆଉ ଏବେ 18 କିସ୍ତି ପାଇବା ସମୟ ପ୍ରତ୍ୟେକ କିସ୍ତି ପ୍ରତି 4 ରିଲିଜ୍ ହୁଏ। ତେବେ କିସ୍ତି କେବେ ଆସିବ ତାହା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିୟମ ଅନୁଯାୟୀ ଏହି କିସ୍ତି ଅକ୍ଟୋବରରେ ଆସିପାରେ। ଯଦି ଆପଣ ପିଏମ୍ କିସାନ ଯୋଜନା ସହିତ ଜଡ଼ିତ ଅଛନ୍ତି ତେବେ EKYC କରିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଯଦି ଆପଣ ଏହି କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରନ୍ତି ତେବେ ଆପଣ କିସ୍ତିର ଲାଭ ପାଇପାରିବେ। ଏହା ବ୍ୟତୀତ ଆପଣଙ୍କୁ ଜମି ଯାଞ୍ଚ କାର୍ଯ୍ୟ ମଧ୍ୟ କରିବାକୁ ପଡ଼ିବ। ଯଦି ଆପଣ ଏହା କରିନାହାନ୍ତି ତେବେ ଆପଣ କିସ୍ତିର ଲାଭରୁ ବଞ୍ଚିତ ହୋଇପାରନ୍ତି। ତ ସମସ୍ତେ ଶୀଘ୍ର ଯାଇ ନିକଟସ୍ଥ ଜନସେବା କେନ୍ଦ୍ରରୁ ନିଜର EKYC ସମ୍ପୂର୍ଣ୍ଣ କରିନିଅନ୍ତୁ, ନଚେତ୍ ଆପଣଙ୍କ ପରବର୍ତ୍ତୀ କିସ୍ତିରେ ଅସୁବିଧା ହୋଇପାରେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଆଧାର କାର୍ଡ଼ରେ ମିଳୁଛି ମାଗଣା ଗ୍ୟାସ୍ ସିଲିଣ୍ଡର, ତୁରନ୍ତ କରନ୍ତୁ ଆବେଦନ। ତ ଚାଲନ୍ତୁ ଦେଖି ନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି।
ଏବେ ଭାରତ ସରକାରଙ୍କ ପକ୍ଷରୁ ଖୁସି ଖବର ମିଳିବାକୁ ଯାଉଛି, କାରଣ କେବଳ ଆଧାର କାର୍ଡ ଜରିଆରେ ସାଧାରଣ ଲୋକେ ଗ୍ୟାସ୍ ସିଲିଣ୍ଡର ପାଇପାରିବେ, କାରଣ ପ୍ରତ୍ୟେକ ଘରକୁ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ସଂକଳ୍ପ କରିଛନ୍ତି କେନ୍ଦ୍ର ସରକାର। କେବଳ ଆଧାର କାର୍ଡ ଥିଲେ ଏହିସବୁ ସୁବିଧାର ଲାଭ ଉଠାଇପାରିବେ ସାଧାରଣ ଲୋକେ, କାରଣ ଏଥିପାଇଁ କାର୍ଯ୍ୟକାରୀ ହୋଇଛି ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସାମିଲ ହେବାକୁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆଧାର କାର୍ଡ ସମେତ ଠିକଣା ପ୍ରମାଣପତ୍ର, ରାସନ କାର୍ଡ, ମୋବାଇଲ ନମ୍ବର ଓ ବୟସ ପ୍ରମାଣପତ୍ର ରହିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଉଜ୍ଜଳା ଯୋଜନାକୁ ବ୍ୟାପକ କରିବାକୁ କେତେକ ରାଜ୍ୟରେ ଅତିରିକ୍ତ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହା ମାଧ୍ୟମରେ ମାତ୍ର ଆଧାର କାର୍ଡ ନକଲ ଦାଖଲ କରି ଜଣେ ବ୍ୟକ୍ତି ଉଜ୍ଜଳା ଗ୍ୟାସ୍ କନେକ୍ସନ୍ ନେଇପାରିବେ। ବର୍ତ୍ତମାନ ପ୍ରାଥମିକ ସ୍ତରରେ ଏହା କେବଳ ବିହାରରେ ଲାଗୁ କରାଯାଇଛି, ଏହା ସଫଳ ହେଲେ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଲାଗୁ କରାଯିବା ନେଇ ମିଡ଼ିଆ ରିପୋର୍ଟରେ ପ୍ରକାଶ ପାଇଛି। ଏହାକୁ ନେଇ କୌଣସି ବିଧିବଦ୍ଧ ସୂଚନା ଜାରି କରାଯାଇ ନାହିଁ। ଉଜ୍ଜଳା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ପ୍ରଥମେ ଏକ ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହାକୁ ପୂରଣ କରିବା ଆବଶ୍ୟକ ଡକ୍ୟୁମେଣ୍ଟର ନକଲ ସଂଗ୍ରହ କରି ନିକଟସ୍ଥ ଗ୍ୟାସ୍ ଏଜେନ୍ସିରେ ଦାଖଲ କରିପାରିବେ। ଏହାପରେ ଆପଣଙ୍କୁ ମାଗଣା ଗ୍ୟାସ୍ କନେକ୍ସନ୍ ପ୍ରଦାନ କରାଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବଦଳିବ ରାଜ୍ୟର ଚିତ୍ର। 26 ପ୍ରକଳ୍ପ ପାଇଁ 5,992 କୋଟି ଟଙ୍କା, 19,364 ସମୟ ନିଯୁକ୍ତି ସୃଷ୍ଟି କରାଯିବ। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ରାଜ୍ୟରେ 5,992 କୋଟି ଟଙ୍କା ବ୍ୟୟରେ ହେବ 26 ପ୍ରକଳ୍ପ। ଷ୍ଟେଟ୍ ଲେବୁଲ୍ ସିଙ୍ଗଲ୍ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟି SLSWCA ବୈଠକରେ 26 ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ କାଲି ଅନୁଷ୍ଠିତ 137 ବୈଠକରେ ଇସ୍ପାତ, ରାସାୟନିକ ପଦାର୍ଥ, ଅକ୍ଷୟ ଶକ୍ତି, ବୟନଶିଳ୍ପ, ଉତ୍ପାଦନ, ପ୍ୟାକେଜିଂ, ଖାଦ୍ୟ ପ୍ରକ୍ରିୟାକରଣ, IT, ଭିତ୍ତିଭୂମି ଏବଂ ପର୍ଯ୍ୟଟନ ସମେତ ବିଭିନ୍ନ କ୍ଷେତ୍ରରେ ରାଜ୍ୟସ୍ତରୀୟ ପ୍ରକଳ୍ପକୁ ଏହାର ଅନୁମୋଦନ ମିଳିଛି। ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, ଝାରସୁଗୁଡ଼ା, ବୌଦ୍ଧ, କୋରାପୁଟ, ବାଲେଶ୍ୱର, ଭଦ୍ରକ, କଟକ ଓ ପୁରୀ ଆଦି ଜିଲ୍ଲାରେ 14 ଜିଲ୍ଲାରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ମୋଟ ନିବେଶ ପରିମାଣ 5,992.92 କୋଟି ଟଙ୍କା ଏବଂ ଏହାଦ୍ୱାରା 19,364 ସମ୍ଭାବ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ସାରାଦିନ ଏହିପରି ବଛାବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।